ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ହଲିକୁଦର ପଞ୍ଚାୟତର ସାଞ୍ଜଲ ଗ୍ରାମ। ଏହି ଗ୍ରାମରେ ବାସ କରନ୍ତି ପ୍ରଖ୍ୟାତ ମା ଖଣ୍ଡାଧାର ବାସିନୀ ପାଉଡ଼ି ଭୂୟାଙ୍କ ଇଷ୍ଟଦେବୀ କନ୍ଦେବୀଙ୍କର ପୂଜକ ଲକ୍ଷ୍ମଣ ଦେହୁରୀ। ଆସନ୍ତୁ ଦେଖିବା ଏ ଦେବୀଙ୍କ ମହିମା ଏବଂ ଏହାଙ୍କ ଉପରେ ଲୋକଙ୍କର ଅଗାଧ ବିଶ୍ୱାସ। ଆମର କନ୍ଦେବୀ ପ୍ରଥମରେ ଯେତେ ସମୟରେ ଉଭା ହେଲେ ସେତେ ସମୟରେ କନ୍ଦେବୀ ସ୍ୱପ୍ନ ଦେଲେ ଯେ ମୁଁ ପାଉଡ଼ି ଭୂୟା ହାତରେ ରହିବି, ଆଉ ଏ ଯେଉଁ ଟାଉନ୍ ଏରିଆର ଲୋକ ହାତରେ ଯଦି ରହିବି ତାହେଲେ ମୋତେ ଏ ଟାଉନ୍ରେ ରଖିବେ ବୋଲିକିରି ସେହିପରି ସ୍ୱପ୍ନ ଦେଲେ କନ୍ଦେବୀ। ତେଣୁ ଆମର ପାଉଡ଼ି ଭୂୟା ହାତରେ ଅଛନ୍ତି ଏବେ, ଆଉ ପାଉଡ଼ି ଭୂୟା ସମାଜମାନେ ହିଁ ପୂଜା କରୁଛୁ ଆମେ। ସେମାନେ ବରଷକୁ ଥରେ ଆଶ୍ୱିନ ମାସରେ ଅମାବାସ୍ୟା ତିଥି ପ୍ରତିପଦରେ ସେମାନେ ବାହାରନ୍ତି। ବାହାରି 15 ଦିନ ସେମାନେ ଗାଁ ଗାଁ ବୁଲି ପୂଜା ପାଇ ସେମାନେ 15 ଦିନରେ ଘରକୁ ଫେରନ୍ତି। ତାଙ୍କୁ ରାସ୍ତାରେ ମେଲାଣି ଦେଇ ଭୂୟାମାନେ ତାର ପଥର କୂଳରେ ନେଇକରି ଛାଡ଼ନ୍ତି। ତେଣୁ ଆମର ଏଇ କନ୍ତଦେବୀ ମହାପ୍ରଭୁ ଆମର ପୂର୍ବକାଳରୁ ରହିଥିବାରୁ ଅନାଧାର ଆମର ବଞ୍ଚି ରହିଛି। ତେଣୁ ପସ୍କୋ କମ୍ପାନୀ ଯେନ୍ ଭାଙ୍ଗିଦେବା ପାଇଁ ସେ ଚାହୁଁଛନ୍ତି, ଯଦି ଭାଙ୍ଗିଦେଲେ ଆମର ସେ ଆମର ମା କନ୍ତ କୁମାରୀ ରହିବେ କାହିଁ। ଯଦି କମ୍ପାନୀ ଆସିକରି ଆପଣଙ୍କର ପାହାଡ଼ ପର୍ବତ ସବୁ ଭାଙ୍ଗି ଦିଆଯାଏ ତ ଆପଣମାନଙ୍କର ଉପରେ ମାନେ ଆପଣଙ୍କର ପାଉଡ଼ି ଭୂୟାମାନଙ୍କର ଉପରେ ପ୍ରଭାବ କାଣା ପଡ଼ବା, ମା କନ୍ଦେବୀ ଉପରେ ପ୍ରଭାବ କାଣା ପଡ଼ବା କହିବେ? ଆମର ଯଦି କମ୍ପାନୀ ଯଦି ଆସିଯିବ ତାହେଲେ ଆମର ଏଇ ଯେଉଁ ଆଦିବାସୀମାନେ ଯେତେ ଅଛନ୍ତି ପାଉଡ଼ି ଭୂୟା ସମାଜ ଭାଇମାନେ ସେମାନଙ୍କର ଜଙ୍ଗଲ ପାହାଡ଼ ସବୁ ନଷ୍ଟ ହୋଇଯିବ ଏବଂ ତାଙ୍କର ଜମି ବାଡ଼ି ସବୁ ନଷ୍ଟ ହୋଇଯିବ। ତା ଛଡ଼ା ଏଇ ଯେଉଁ ଆମର ଜଙ୍ଗଲରେ ଯେତେ ଆମେ ଚାଷବାସ କରିକିରି ଖାଉଛୁ ସେଗୁଡ଼ା ବି ଆମେ ଚାଷବାସ କରିକିରି ଖାଇପାରିବୁନି, ଆମର ଭୂୟା ସମାଜଟା ସବୁ ଛରଖାର ହୋଇଯିବ। ଖଣ୍ଡାଧାର ତ ସମ୍ପର୍କ ଆମ ଛୁଆଦିନରୁ ଏଟା ଆମେ ଦେଖି ଆସୁଛୁ। ମୁଁ କେଡ଼ା ଦେଖିବି ମୋର ଆମର ମୁଁ ହେଉଛି ଆଜି 59th ରଜା ଭଣେ। ଆମର ଯେନ୍ ବଂଶଟା ଆସିଲା 1081ରୁ 1081ରୁ ତ ସବୁଜନ ଦେଖି ଆସୁଛନ୍। ଏଟା ତ ଦିସ୍ ଇଜ୍ ନେଚର୍, ଦିସ୍ ଇଜ୍ ଦ ଗିଫ୍ଟ ଅଫ୍ ଦ ନେଚର୍। ହଁ, ଏଟା ଗୋଟେ ଖରାପ ଲାଗେ କି ଆମର ଯେତେ ବି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହେଲେ, ଯେତେ ବି ଗଭର୍ଣ୍ଣମେଣ୍ଟ ହେଲେ, କିଏ ଖଣ୍ଡାଧାରଟାକୁ ଡେଭଲପ୍ କରିବା ପାଇଁ ଚାହିଁଲେ ନାହିଁ କି କଲେ ବି ନାହିଁ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ମା, ଆମର ଇଷ୍ଟଦେବୀ, ଆମର ପରମ୍ପରା, ଆମର ଐତିହ୍ୟକୁ ରକ୍ଷା କରିବା ପାଇଁ ଆପଣମାନେ ଭୂପେନ୍ଦର ସିଂ ପୁନିଆ ଯିଏକି ଜିଲ୍ଲାପାଳ ଅଛନ୍ତି ତାଙ୍କୁ 9438399144 ଫୋନ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।